ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଆଜି ବନେଇବା ବାସି ତୋରାଣୀରେ ଭାକୁର ମାଛର ହଳଦୀ ପାଣି। ଏତେ ଜୋରସେ ଯେଉଁ ଖରା ଗରମ ହେଉଛି, ମସଲା ମସଲି ତ ଖାଇବାକୁ ଇଚ୍ଛା ହେଉନି, ତ ଭାବିଲି ଆଜି ଗାଁ ଷ୍ଟାଇଲରେ ଏମିତି ହଳଦୀ ପାଣି ବନେଇବା। ତ ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଭାଜି ଦେଇଥିଲି। ତାପରେ ଗୋଟେ କରେଇରେ ଟିକେ ସୋରିଷ ତେଲ ନେଇଥିଲି, କିଛି ଫୁଟଣ ନେଇଥିଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଥିଲି, ପିଆଜକୁ ଭଲ ଭାବରେ ପକେଇ ଟିକେ ଭାଜିଥିଲି। ତାପରେ ଏଠି ପକେଇଥିଲି ମୁଁ ରସୁଣ। ରସୁଣକୁ ଖାଲି ଛେଚିକି ନେଇଥିଲି, ଏଠି ଅଦା ପଡ଼ିବନି, ଖାଲି ରସୁଣକୁ ଆପଣ ଛେଚିକି ନେଇଯିବେ। ତାପରେ ଏଠି ଟମାଟୋ ଜାଗାରେ ମୁଁ ଆଡ଼୍ କରିଥିଲି ବାସି ତୋରାଣୀ। ବାସି ତୋରାଣୀ ପକେଇକି, ହଳଦୀ ଲୁଣ ପକେଇକି, ଆଉ ଆଳୁକୁ ମୁଁ ସିଝେଇକି ନେଇଥିଲି, ତାକୁ ବି ଭଲ ଭାବେ ପକେଇକି କଷିଥିଲି। ତୋରାଣୀକୁ କିଛି ସମୟ ଫୁଟିବାକୁ ଛାଡ଼ିଥିଲି। ତୋରାଣୀଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ପକେଇଥିଲି ମାଛ। ମାଛ ପକେଇଦେବା। ମାଛ ପକେଇ ସାରିଲା ପରେ ମସଲାରେ ମୁଁ ଏଠି କେବଳ ନେଇଥିଲି ଜିରା ଲଙ୍କାର ଗୁଣ୍ଡ। ତ ଏଇଟା ମୁଁ ଘରେ ହିଁ ବନେଇଥିଲି, ମାନେ ତାକୁ ଭାଜିକି ଗୁଣ୍ଡ କରିଦେଇଥିଲି। ତ ଆରାମସେ ତା ଉପରେ ପକେଇଦେବେ, ରେଡି ହେଇଯିବ ଆମର ହଳଦୀ ପାଣି। ତ ନିଶ୍ଚିନ୍ତ ତାକୁ ଏଇଟା ଗରମ ଭାତ ହଉ ୟା ପଖାଳ ଭାତ ସହିତ, ଯାହା ବି ସହିତ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ନିଶ୍ଚିନ୍ତ ଆପଣ ଏମିତି ପ୍ରଣାଳୀରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ।